ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କଲେ ନବୀନ ବାବୁ। ପୁଣି ବିଜେଡିକୁ ଶକ୍ତିଶାଳୀ କର ନିର୍ଦ୍ଦେଶ ଦେଲେ ନବୀନ। ପାଣ୍ଡିଆନଙ୍କୁ ବିଦା କରିସାରିଛନ୍ତି ନବୀନ, ଖାଲି ଘୋଷଣା ବାକି। ନବୀନ ପଟ୍ଟନାୟକଙ୍କ ପ୍ରସ୍ତୁତି ଦେଖି ଚିନ୍ତାରେ ବିଜେପି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବେ ନିଜ ମନ ଭିତରୁ ଇଚ୍ଛା ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ପୁଣି ଥରେ ବିଜୁ ଜନତା ଦଳକୁ ସରକାରକୁ ଆଣିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିରୋଧୀ ଦଳର ନେତା ଥିବା ନବୀନ ପଟ୍ଟନାୟକ। ଆଉ ପୁଣି ଥରେ ଓଡ଼ିଶାକୁ ଶାସନ କରିବା ପାଇଁ ସେ ସବୁ ପ୍ରକାରର ବନ୍ଦୋବସ୍ତ କରିବା ଆରମ୍ଭ କରିଦେଇଛନ୍ତି। କାରଣ କୁହାଯାଏ, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଠିକ୍ ସେମିତି ଓଡ଼ିଶାରେ ଏବେ ବିଜେପି ସରକାର ସାମାନ୍ୟ ଟିକେ ତଳକୁ ନଇଁ ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତିକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ତେଣୁ ଏବେ ବିଜେପି ସରକାର ସାମାନ୍ୟ ଟିକେ ଦୁର୍ବଳ ଥିବାରୁ ଠିକ୍ ଏତିକି ବେଳେ ଆକ୍ରମଣ କରିବା ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ। ସବୁ ପୁରୁଣା ରାଗ ରୁଷାକୁ ଭୁଲି ସେ ବିଜେଡିର କର୍ମୀମାନଙ୍କୁ ଏକାଠି କାମ କରିବାକୁ ଆହ୍ୱାନ କରିଛନ୍ତି। କାରଣ 2025ରେ ବିଜେଡି ଟିକିଏ କାଲୁଆ ପଡ଼ିଯାଇଥିଲା। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେଭଳି କୌଣସି ବଡ଼ ପଦକ୍ଷେପ ଦଳ ନେଇନଥିଲା। ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ନବୀନ ବାବୁ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଏବେ 2026ରେ ସେ ଠିକ୍ ନିଷ୍ପତ୍ତି ନେବେ। ଗୋଷ୍ଠୀ କନ୍ଦଳରେ ମାତିଥିବା ନେତାମାନଙ୍କୁ ଚେତାବନୀ ଦିଆଯିବ, ଦଳ ପାଇଁ ଲଢ଼େଇ କର, ନହେଲେ ଦଳ ଛାଡ଼ ବୋଲି ନବୀନ ବାବୁ ଏବେ ତାଗିଦ କରିବା ଆରମ୍ଭ କରିଛନ୍ତି। ତେଣୁ ଆଗକୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଉ ବିଜେପି ସରକାରକୁ ଟକ୍କର ଦେବା ପାଇଁ ଆଉ କିଛି ନୂଆ ଯୋଜନା ହାତକୁ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ପିୟୁସିସି ସାର୍ଟିଫିକେଟକୁ ନେଇ ଏବେ ଲୋକମାନଙ୍କ ମନରେ ସରକାରଙ୍କ ପ୍ରତି ଘୃଣା ସୃଷ୍ଟି ହୋଇସାରିଛି। ଆଉ ଏହା ପୂର୍ବରୁ ମଧ୍ୟ ବିଧାୟକ ଆଉ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧିକୁ ନେଇ ଲୋକମାନେ ବିଜେପି ସରକାର ଉପରେ ରାଗି ଯାଇଥିଲେ। ତେଣୁ ଏ ଦୁଇ ଦୁଇଟି ନିଷ୍ପତ୍ତିର ସରକାର ପୁନର୍ବିଚାର କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଏତିକି ବେଳେ ବିଜେପି ସରକାରକୁ ଆକ୍ରମଣ କରି ଘାଇଲା କରିବା ପାଇଁ ନବୀନ ପଟ୍ଟନାୟକ ସୁଯୋଗ ଅପେକ୍ଷାରେ ଅଛନ୍ତି। କିନ୍ତୁ ବିଜେଡି ଦଳ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଥିବାରୁ ଏବେ ଗୋଷ୍ଠୀ କନ୍ଦଳରେ ଲିପ୍ତ ଥିବା ନେତାମାନଙ୍କୁ ନବୀନ ବାବୁ ଧମକ ଦେଉଛନ୍ତି। ତେଣୁ ଆଗକୁ ନବୀନ ବାବୁ ବିଜେଡିରେ ବଡ଼ ପରିବର୍ତ୍ତନ କରି ଅନେକ ନେତାଙ୍କୁ ବିଦା କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବିଜେଡିକୁ ଶକ୍ତିଶାଳୀ କରିବାକୁ ନବୀନ ବାବୁ ଆଗକୁ କେଉଁ ପଦକ୍ଷେପ ନେବ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, sky news Odia.